ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ଚାଷୀ ଉଦୟ ଭାନୁ ପାଢ଼ୀ। ଅନେକ ସଫଳ ଚାଷୀଙ୍କ ମଧ୍ୟରେ ସେ ସ୍ୱତନ୍ତ୍ର। ସମ୍ଭାବନାର କିରଣକୁ ସାଥିରେ ଧରି କୃଷି କ୍ଷେତ୍ରରେ ନୂଆ ସୂର୍ଯ୍ୟକୁ ଉଦିତ କରିଛନ୍ତି ଉଦୟ ଭାନୁ, ଯାହାର ପ୍ରମାଣ ହେଉଛି ଏହି ରଙ୍ଗୀନ କ୍ଷେତ। ଗେଣ୍ଡୁ ଫୁଲର ସମ୍ଭାର ସାଙ୍ଗକୁ ଭଳିକି ଭଳି ପନିପରିବାରେ ପୁରି ଉଠୁଛି ଚାରିପାଖ। ଏହି ଦୃଶ୍ୟ ବଖାଣୁଛି ଉଦୟ ଭାନୁଙ୍କର ସଫଳତାର ଯାତ୍ରା। ଭଦ୍ରକ ସଦର ବ୍ଲକ ଭଗବାନପୁର ଗାଁରେ ଜନ୍ମ ଲାଭ କରି ଆଜି ସାରା ଓଡ଼ିଶାରେ ସେ ହାସଲ କରିଛନ୍ତି ନିଆରା ପରିଚୟ। ପାଠ ପଢ଼ି କେବଳ ଚାକିରି କଲେ ଭଲ ରୋଜଗାର କରିହେବ, ସେ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଉଦୟ ଭାନୁ। ଜଣେ ଉଚ୍ଚ ଶିକ୍ଷିତ ପାଇଁ ଚାଷ କିପରି ଆଶାବାଡ଼ି ସାଜେ, ସେ ହେଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ। ସମସ୍ତଙ୍କ ପରି ଦିନେ ଉଦୟଭାନୁ ମଧ୍ୟ ଚାକିରି କରିବାର ସ୍ୱପ୍ନ ଦେଖିଥିଲେ। 2004-5 ମସିହାରେ ରେଭେନ୍ସାରେ ପଢ଼ିସାରି ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ ଚାକିରି ଆରମ୍ଭ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏଥିରେ ତାଙ୍କ ମନ ଲାଗିନଥିଲା। ସ୍ୱଳ୍ପ ରୋଜଗାର ପରିବାରର ପ୍ରତିପୋଷଣରେ ବାଧା ସାଜିଥିଲା। 4 ବର୍ଷ ପରେ ଚାକିରି ଛାଡ଼ି ଅନ୍ୟ କିଛି କରିବାକୁ ସେ ମନସ୍ଥ କରିଥିଲେ। ଏହି ସମୟରେ ଉଦୟଭାନୁଙ୍କ ପାଇଁ ଆଶାର କିରଣ ସାଜିଥିଲା କୃଷି କ୍ଷେତ୍ର। ପୂର୍ବରୁ ତାଙ୍କ ବାପା ମଧ୍ୟ ଚାଷ କରୁଥିଲେ। ଏଣୁ ଚାଷକୁ ନୂଆ ଜୀବିକା ଭାବେ ଗ୍ରହଣ କରିଥିଲେ ଉଦୟଭାନୁ। 2017 ମସିହାରେ 3 ଏକର ଜମିରେ ବାପାଙ୍କୁ ଅନୁସରଣ କରି ଆରମ୍ଭ କଲେ ସମନ୍ୱିତ ଚାଷ। ମୁଁ ମୋର ପାଠପଢ଼ା ରେଭେନ୍ସାରେ ଏମ୍ ଏ କମ୍ପ୍ଲିଟ୍ କରି।